हाय हेलो नमस्कार जय जगन्नाथ। आज हूँ कार्तिक मासर शेष सोमवार। बहुत दिन ହେଇଗଲା ପାଖାପାଖି ମାସେ ପରେ ହେଇଗଲା ଆଉ ମାନେ ବ୍ଲଗ କରି ହେଲାନି କି ୟୁଟ୍ୟୁବରେ ଭିଡିଓ ମଧ୍ୟ ଅପଲୋଡ ହେଇଗଲାନି ସରି ସେଥିପାଇଁ ପୁଣି ଥରେ ନୂଆ ନୂଆ ଭିଡିଓ ଆସିବ। ଯୋଉମାନେ ମୋ ଚ୍ୟାନେଲରେ ନୂଆ ସେମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ହଉଛି କାର୍ତ୍ତିକ ମାସର ଶେଷ ସୋମବାର, ତ ସେଥିପାଇଁ ଆମେ ବି ରେଡି ହେଇଛୁ, ଗାଧୁଆ ପୁରା ରେଡି। ତ ମନ୍ଦିର ଏବେ ବାହାରିବୁ। ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଭିଡିଓଟା, ଆଉ ବିନା ସ୍କିପରେ ଦେଖନ୍ତୁ, ଭଲ ଲାଗିବ। ମାନେ ମୁଁ କେବେ ସେ ମନ୍ଦିରକୁ ଯାଇନୁ। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରୁ ପଡେ ଗୋଟେ ଭଲ ମନ୍ଦିର। ଜଣେ ଭାଇଟେ ମତେ ଫୋନ କରି କହିଲେ ଆଉ ଯଦି ଯାଉଛ ସେ ମନ୍ଦିରକୁ ଯାଅ, ଭଲ ଗହଳି ରହୁଛି ଆଉ ଭଲ ଲାଗୁଛି ଦେଖିବା ପାଇଁ ବି, ଆଉ ବହୁତ ଗହଳି ବି ହୁଏ ସେଠି। ତ ସେଥିପାଇଁ ଆମେ ବାହାରିଛୁ ଏବେ ମନ୍ଦିର। ଫାଇନାଲି ଆମେ ଟାଇମ ହେଇଗଲା ଏବେ 7ଟା ଅଧେ ଭିତରେ ବାହାରି ପଡିବୁ ଆଉ ଯିବୁ। ए पो रकी चल मुंद्री जो चल हाँ ता बाबा सहित रही सियाड़े माँ एडे रुना कड़े जाऊ रुना ए रकी ठंडा धरी ठंडा नहीं बाबा हाँ मुंद्री जीवा ओए देखो ना वो मैडम पूरा रेडी अलता फलता लगा रेडी चली शीघ्र बाहर जीवा गाड़ी कहीं जाइए पूरा से मुना नहीं जाइए ये दाइला तो सोना भाई हमरा आइला हम तो रेडी ही गलु ए आसो जीवा शीघ्र टाइम हो मैडम में बाहर रेडी दुकान बंद करू ना। हां हम करबो छै दुकान ए जेन छोट दुकान दे एटा बेबे नुआ करिछु दुकान अछि। चलो मंदिर जीवा से ब्लॉग रे बने लास्ट जाए देखिए कौन कौन सब हो दुकान चाबीटे दबा सब आज बहुत गहली होती मंदिर नहीं कि कहीं आज कार्तिक मास सोमवार भी बहुत गहली होती। ए कारुना पाठ पढ़ु बोला घंटा तो पाठ पढ़ी छुट्टी कर दू आउ टे पढ़बू आउ बंद करबू बोलছি चेष्टा हाँ धरी आस आस शीघ्र आस गले कौन मैडम बाहर ले गाड़ी भी रेडी चलो लेट्स गो। गाड़ी आउ चले हेनी ग्लास टा पिन दबा ग्लास कहीं टाइट कर दियो रास्ता तो जो हबड़ा तबड़ा है रास्ता भलबो गाड़ी तो धड़ धड़ जाऊँ कैमेरा हलियोनी पाखापाखि मसे का 1.5 मास होगा यूट्यूब वीडियो छाड़ी छाड़ी जड़े मत फोन कर भाई कहीं तुम यूट्यूब वीडियो किसी आसुनी कौन कर व्यस्त व्यस्त ना भर रही जाइए आसो आसो आ बाबुन भी कौच कि कहीं भेणे वीडियो वीडियो छाड़न तुम तुम दुकान गोटे कल दुकान वीडियो किसी छाड़ी न ये कौन अच्छा छाड़ ना ये कौन छाड़ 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 व्यस्त छाड़ी कुकुड़ा फार्म ठंडा भी हो देखिए कौन होते बाट रहा आम तो जानू एटा फास्ट टाइम आसलु आम तो जानू आगे टाइम रहा लोक सब जा फेरले आम जाऊँ देखो क्या यहाँ आज चली पूजा हो ठंडा ठंडा
ବର୍ଷ ଦିନ ଏପଟେ ଆସିବା ବହୁତ ଡିଫିକଲ୍ଟ ଲାଗେ ଲୋକମାନେ ଫେରିଲେଣି ପଡ଼ିଗଲା ବୁଝିଲା ଓ ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ନା କ'ଣ କୃଷ୍ଣପଲ୍ଲୀ ଦେଖିପାରୁଥିବ ପ୍ରବଳ ଗହଳି ଅଛି ମାନେ ଏତେ ଗହଳି ମାନେ ଭିଡ଼ିଓ କରିବା ମୋର ସମ୍ଭବ ଟୋଟାଲି ହେଲାନି ଦେଖିପାରୁଥିବେ ମାନେ ହେଉଛି ଆମର ବଘିଆପଡ଼ାଠୁ ମାତ୍ର 7-8 କିଲୋମିଟର ହେବ ଏଇ କୃଷ୍ଣପଲ୍ଲୀ କହିବେ ଏଇ ମନ୍ଦିର ନା ବହୁତ ସୁନ୍ଦର ହେଇଛି ଆଉ ତାଙ୍କର ପ୍ରୋସେସିଂ ଯୋଉଟା ପୂଜା କରିବା ଗୋଟେ ଯୋଉଟାକି ମାନେ ନିୟମ ସେ ପ୍ରୋସେସ ସେମାନେ ପୂଜା କରୁଛନ୍ତି ଭଲ ଲାଗିଲା ଟୋଟାଲି ପୁରା ବହୁତ ଲୋକ ବି ଗହଳି ଅଛନ୍ତି ପାଖ ପଡ଼ିଶାରୁ ବହୁତ ଦୂରରୁ ବି ଆସୁଛନ୍ତି ମାନେ ବ୍ୟସ୍ତ ହେଲେ ହେବନି କିନ୍ତୁ ଭଲ ଦେଖିବା ବହୁତ ଲୋକ ଗହଳି ହେଇଛି ସେପଟେ ବି ଲୋକମାନେ ଅଛନ୍ତି ଏପଟେ ଅଛନ୍ତି ଆପଣଙ୍କୁ ବୁଲେଇକି ଟିକେ ମନ୍ଦିର ଦେଖେଇ ଦେଉଛି କେତେ ଲୋକ ଗହଳି ଅଛନ୍ତି ଏଇ ଗୋଟେ ଆମ ମନ୍ଦିର ଏଇଟା ଏ ଖାଲି ସୂର୍ଯ୍ୟ ମନ୍ଦିର ଲେଖା ହେଇକି ଦେଖିପାରୁଛୁ ଏପଟେ ବୃଷଭ ବାବୁ ବସୁଛନ୍ତି ଆଉ ଏ ଚଉରାମୂଳ ଗୋଟେ ଆପଣମାନେ ଦେଖିବେ ଏ ତାଙ୍କର ଏଣ୍ଟ୍ରିଟା ଏପଟେ ମାନେ ଯାଆନ୍ତି ଲୋକ ଭଲ ଅଛି ପୂଜା ସାରିଲା ପରେ ଏଠି ଆସିକି ଫାଇନାଲି ଆମେ ଯାଉଛୁ ପୂଜା ପୂଜି ସରିଗଲା ଖୁସି ତ ଭଲ ଲାଗିଲା କି ନାଇଁ ଭଲ ଲାଗିଲା ଯାଉଛୁ ବାଇ ବାଇ କୃଷ୍ଣପଲ୍ଲୀ ମନ୍ଦିର କହୁଛି ବହୁତ ଲୋକ ବି ଗହଳି ଅଛନ୍ତି ଗାଡ଼ି ରେଡି ଏ ଗୋଡ଼ ଧୋଇବ କି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଏପଟେ ଗୋଟେ ନଳକୂପ ବି ଅଛି ଯମୁନା ବି ଆସୁଛନ୍ତି ବାଇ ବାଇ କରିଦେ ଟାଟା ଟାଟା କର ଜଷ୍ଟ ଏବେ ହିଁ ଘରକୁ ପହଞ୍ଚିଲୁ ପୁରା ଟୋଟାଲ ହାଲିଆ ଦେଖିପାରୁଥିବେ ପୁରା ମନ୍ଦିର ଦର୍ଶନ ସ୍ଥାନ ଦେଇଛନ୍ତି ଆଉ କ'ଣ କରିବୁ ବହୁତ ଟିକେ ବୁଲାବୁଲି ବି ହେଇଗଲା ଆକ୍ଚୁଆଲି ଡେରି ହେଲା ଆକ୍ଚୁଆଲି ଆମେ ଯୋଉ ମନ୍ଦିର ଯାଇଥିଲୁ ଯୋଉଟା ଆପଣ ଭିଡିଓ ଦେଖିଲେ ସେ ମନ୍ଦିରରୁ ଆସିଲୁ ତାପରେ ଆମ ଘରୁ ଏଇଟା ଆମର ସାନ ଭାଇ ମାନେ ସବୁ ଯାଇଥିଲେ ଆମ ଯୋଉ ଗାଁଟା ସେଠି ଯୋଉ ମାର୍କେଟଟା ଅଛି ସେଇଟା ସବୁ ଭେଟଘାଟ ହେଲେ ସେମାନେ କହିଲେ ନାଇଁ ଅଲଗା ମନ୍ଦିର ଯିବା ସେ ମନ୍ଦିରକୁ ଗଲୁ ସେନେ ପାଖାପାଖି ପୁରା କେତେ ଘଣ୍ଟା ରହିଥିଲା ପାଖାପାଖି ଆମେ ଘଣ୍ଟାଟେ ମଧ୍ୟ ସେଠି ହିଁ ରହିଲୁ ଆଜି ଫାଇନାଲି ଘରୁ ପହଞ୍ଚି ଯାଇଛୁ ଏଇଟା ଖାଲି ଆମ ଦୋକାନ ପାଇଁ ଗୋଟେ ଜିନିଷ କିଣି ଧରି ପଳେଇ ଆସିଲୁ ଦେଖିପାରୁଥିବେ ଠିକ ଆଳୁ ଫାଳୁ ପିଆଜ ଆଉ ଯାହା ଦେଲେ ଯିଏ କିଣିବାକୁ ଆସିବ ତାକୁ ଦେବା ପାଇଁ ସୁବିଧା ହେଇଯିବ ଆଉ କ'ଣ କିଣାଗଲା ଆଉ ଦୋକାନ ପାଇଁ ଠିକ କିଣାଗଲା ଆଉ କ'ଣ କହିବ ଭଲ ଲାଗିଲାନି କୁହ କେନ ମନ୍ଦିର ଭଲ ଲାଗିଲା ବେଶୀ କୃଷ୍ଣପଲ୍ଲୀ ନା ଏପଟର କୋଉଠି ବେଶୀ ଗହଳି ଥିଲେ ଖଲିଆପାଳି ବେଶୀ ଗହଳି ଥିଲା ନା ଗହଳି କିନ୍ତୁ ଆମର ଯୋଉଟା ଖଲିଆପାଲି ମନ୍ଦିର ବହୁତ ଗହଳି ଥିଲେ ପୁରା ସେଠି ଆମେ ଭାବୁଥିଲୁ କି ନାଇଁ କମ ଗହଳି ଥିବେ କିନ୍ତୁ ବହୁତ ଗହଳି ଥିଲେ ହଉ ଆଉ ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ରହିଲି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ ଆଶା କରୁଛି ପୁଣି ଦେଖାହବ ପରବର୍ତ୍ତୀ ଭିଡିଓରେ ବାଏ ବାଏ ଟାଟା କୁଆଡେ ଖୋଲ